MMDR ଆମେଣ୍ଡମେଣ୍ଟ ବିଲ୍ ପାସ୍ ହେଲେ ଓଡ଼ିଶାର କ'ଣ ଯେତେ ସବୁ ନା ଖଣି ଖାଦାନ ଭାରତ ସରକାର ନେଇଯିବେ, ଆଉ ତାପରେ ଆମର କ'ଣ କିଛି ଅଧିକାର ରହିବନି, ଆଉ ଓଡ଼ିଶାର ଅର୍ଥନୀତି ଉପରେ ବହୁତ ମାନେ କ୍ଷୟକ୍ଷତି ହବ। ଏଇ କଥା ଶୁଣିବା ପାଇଁ ମିଳୁଛି, ଏଇଟା କ'ଣ ଠିକ ନା ଭୁଲ? ତ MMDR ବିଲ୍ଟା କ'ଣ, ତ ସେଇଟା ପ୍ରଥମେ ଜାଣିବା ପାଇଁ ପଡିବ। ଆରେ MMDR ବିଲ୍ଟା ହେଉଛି ହେଲା ଖଣି ସୁରକ୍ଷା ଆଇନ। ଏଇ ଆଇନ ବଳରେ ମାନେ ପ୍ରତି ରାଜ୍ୟର ମାନେ ମନମୁଖୀ ଆଉ ଟ୍ୟାକ୍ସ ନେଇପାରିବେନି, ଯାହା ଫଳରେ ମାନେ ସାଧାରଣ ଲୋକଟିଏ ହେଲା ଲୁହା ଆଉ ହେଲା ସିମେଣ୍ଟ ଇଏ ନା ଠିକ ଦରରେ ପାଇବ। ତ ସେଇଥିପାଇଁ ଏଇ ଆଇନଟା ମାନେ ମୋଦୀ ସରକାର କରିଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଏହାକୁ କରିବା ପାଇଁ ମନା କରୁଛନ୍ତି। ଏଇ ବିଲ୍ଟା ପାସ୍ ହେଲେ ଆମ ଓଡ଼ିଶାର ବହୁତ ଅର୍ଥନୀତିର କ୍ଷତି ହବ, ତ ସେଇଥିପାଇଁ ସେ ମନା କରୁଛନ୍ତି। ମୋର ଓଡ଼ିଶାବାସୀ ମାନେ ଏଇ ବିଲ୍ଟା ପାସ୍ ହେବା ନିହାତି ଦରକାର ନା ଦରକାର ନୁହେଁ, ବା ଏହା ଦ୍ୱାରା ଆମର କିଛି କ୍ଷତି ହବ ନା କ୍ଷତି ହବ ନାହିଁ, ବା ଏହା ଦ୍ୱାରା ଆମର କିଛି ଲାଭ ହବ ବା ଲାଭ ହବ ନାହିଁ, ଆପଣମାନେ ମତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇ ବିଲ୍ଟା ହବା ଯୋଗୁ ଆମ ଓଡ଼ିଶାର ଉନ୍ନତି ହବ ନା ବିନାଶ ହବ, ତ ମତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଜୟ ଜଗନ୍ନାଥ।